କଣ୍ଟାବାଞ୍ଜି ସହରରେ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ପାର୍କିଂର ସୁବିଧା ନଥିବାରୁ ଲୋକେ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଛନ୍ତି। ଏହାସହ ରାସ୍ତା ମଝିରେ ଭାରି ଯାନ ଅଟକ ରହି ମାଲ ପରିବହନ କରୁଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ସୋମବାର ଏବଂ ଶୁକ୍ରବାର ଏଠାରେ ସାପ୍ତାହିକ ହାଟ ବସୁଥିବାରୁ ବଜାରରେ ଲୋକଙ୍କ ଭିଡ଼ ହେଉଛି। ମୁଖ୍ୟ ରାସ୍ତାରେ ଭାରି ଯାନ ଅଟକି ରହୁଥିବାରୁ ଲୋକଙ୍କୁ ରାସ୍ତାରେ ଯିବାରେ ସମସ୍ୟା ଉପୁଜୁଛି। ଭାରି ଯାନ ମାନେ ପ୍ରାୟ ମେନ୍ ରୋଡ଼ରେ, ଆମର ଶାସ୍ତ୍ରୀ ଚୌକ ରୋଡ଼ରେ, ସେଟା ହେଉଛି ମେନ୍ ରୋଡ଼ କଣ୍ଟାବାଞ୍ଜିର। ତ ସେ ରୋଡ଼ରେ ପ୍ରାୟ ସମସ୍ତେ ଯିବା ଆସିବା କରନ୍ତି। ପ୍ରାୟ ଯେ ଗନ୍ତବ୍ୟସ୍ଥଳକେ ପହଞ୍ଚିବା ଲାଗି ଯଦି 20 ମିନିଟ୍ ଲାଗୁଛେ, ତ ସେ ରାସ୍ତା ଦେଇକରି ଗଲେ ଆମକେ 30 ମିନିଟ୍ ଲାଗ୍ବା। ଟ୍ରାଫିକ୍ ସମସ୍ୟା ହେଉଛେ। ଟ୍ରାଫିକ୍ ସମସ୍ୟା ଦେଖିଲେ କଣ୍ଟାବାଞ୍ଜିର ପ୍ରଶାସନ ଅଛି କି ନାହିଁ ବୁଝି ହୁଏ ନାହିଁ। ଖାଲି ମାନେ ରାସ୍ତାର ଦୁଇ ସାଇଡ଼୍ରେ ଯେଉଁ ପ୍ରକାର ଗୃହ ସାମଗ୍ରୀ, ନିର୍ମାଣ ସାମଗ୍ରୀ ଲୋକମାନେ ଭରି ଦେଇଛନ୍ତି, ପୁଲିସର ଏଯାଏଁ ସେମାନଙ୍କୁ ମନା କରିବାର ମୁଁ ଦେଖିପାରୁନାହିଁ। ଏହି ସମସ୍ୟାକୁ ନେଇ ଅନେକ ସମୟରେ କଣ୍ଟାବାଞ୍ଜି ପୋଲିସ ସମିତି ବୈଠକରେ ବୁଦ୍ଧିଜୀବୀମାନେ ଉପସ୍ଥାପନ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସେବେଡ଼େ କଣ୍ଟାବାଞ୍ଜି ଥାନା ଅଧିକାରୀ ଟ୍ରାଫିକ୍ ସମସ୍ୟାକୁ ସ୍ୱୀକାର କରିଛନ୍ତି। ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଚିନ୍ତାର ବିଷୟ ହେଲା ଯେ ଆମେ ସମସ୍ତଙ୍କର ଘର ସାମ୍ନାରେ ବେପାର ଚାଲିଛି ଏବଂ ସମସ୍ତଙ୍କର ଘର ଭିତରେ ହିଁ ସାମାନ ଲୋଡ଼ ଅନଲୋଡ଼ ହେଉଛି, ଯାହାଫଳରେ ଟ୍ରାଫିକ୍ର ପ୍ରୋବ୍ଲେମ୍ ଅଛି। ଆଜି ଡେଟ୍ରେ ଯଦି ଆମେ ଦେଖମା ହେଇଯିମା ବୋଲେ ପ୍ରାୟ ଅଧିକାଂଶ ସହର ଭିତରୁ ଆମର କଣ୍ଟାବାଞ୍ଜି ସହରର ରାସ୍ତାଗୁଡ଼ାକ ଚଉଡ଼ା ଅଛି, କିନ୍ତୁ ସେ ଚଉଡ଼ା ଥାଇକରି ବି ଆମେ ଉଭୟ ପାର୍ଶ୍ୱରେ ଯେଉଁ ଯେଉଁଟା ଗାଡ଼ି ଠିଆ କରିଦେବାର ଲାଗି ବୋଲିକରି ଆମକୁ ଏଇ ଅସୁବିଧାମାନେ ହେଉଛି। ପ୍ରତ୍ୟେକ ଟ୍ରାଫିକ୍ରେ ଏଇ ପ୍ରୋବ୍ଲେମ୍ ରହୁଛି, ଠେଲା ଗୁଡ଼ାକ ଲାଗିକରି ରହୁଛି। ପ୍ରକୃତରେ ଦେଖିଗଲେ କଣ୍ଟାବାଞ୍ଜିର ଟ୍ରାଫିକ୍ ସମସ୍ୟା ଟିକେ ବିଗିଡ଼ି ଯାଇଛି, କିନ୍ତୁ ବର୍ତ୍ତମାନ ପ୍ଲାନ୍ କରିଛୁ ଯେ ଆମର ଫୋର୍ସ ନେଇକରି ରାସ୍ତାଘାଟରେ ଯେଉଁ ଗାଡ଼ିଗୁଡ଼ାକ ରଖିଛନ୍ତି ତାଙ୍କୁ ପୁରା ୱାର୍ଣ୍ଣିଂ ଦେବୁ। ସେମାନେ ଯଦି ରାସ୍ତାରୁ ହଟାଇବେ ନାହିଁ କିମ୍ବା ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବେ ନାହିଁ, ତାହେଲେ ତାଙ୍କ ନାଁରେ ପ୍ରଥମେ ତାଙ୍କୁ ଫାଇନ୍ କରାଯିବ, ସ୍ପଟ୍ରେ ଫାଇନ୍ କରାଯିବ, ରସିଦ କାଟିକରି ଫାଇନ୍ କରାଯିବ, ତାପରେ ମଧ୍ୟ ନ ସୁଧିରିଲେ ଥାନାକୁ ଗାଡ଼ି ଆଣିକରି ରଖାହେବ। ଆଉ ବର୍ତ୍ତମାନ ମୁଁ ମଧ୍ୟ ଡିଟର୍ମିନ୍ ହେଇଛି କଣ୍ଟାବାଞ୍ଜିର ଟ୍ରାଫିକ୍ ସମସ୍ୟାକୁ ନିହାତି ଭାବରେ ସୁଧାରାଯିବ। କଣ୍ଟାବାଞ୍ଜି ସହରରେ ଟ୍ରାଫିକ୍ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ କୁମାର ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।